ଭିଜିଲାନ୍ସ ଚାଲରେ ସରକାରୀ ବାବୁ ନୂଆପଡ଼ା ଜିଲ୍ଲା ଖରିଆର ରେଞ୍ଜର ସଦାନନ୍ଦ ସୁନାନୀଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟର 6 ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି। ସେଥିରୁ ରାୟଗଡ଼ାସ୍ଥିତ ତାଙ୍କ ଜ୍ୱାଇଁଙ୍କ ବାସଭବନରେ ମଧ୍ୟ ଚଢ଼ାଉ ହୋଇଛି। ଜ୍ୱାଇଁ ବୀରେନ୍ଦ୍ର ଖୁରା PWD ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ରାୟଗଡ଼ା ସହରର ବାଲାଜୀ ଟାବରାରେ ଥିବା ବାସଭବନରେ ଭିଜିଲାନ୍ସ ପକ୍ଷରୁ ଯାଞ୍ଚ କରାଯାଉଛି। ରାୟଗଡ଼ା ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ସମ୍ପତ୍ତି ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ଚଢ଼ାଉ ଚାଲିଥିବା ବେଳେ ସଠିକ୍ ଆକଳନ ହୋଇନଥିବା ବେଳେ ଭିଜିଲାନ୍ସ DSP କହିଛନ୍ତି, ତେବେ ଚଢ଼ାଉ ଶେଷ ପରେ ସମସ୍ତ ତଥ୍ୟ ଜଣାପଡ଼ିବ ବୋଲି ସୂଚନା ରହିଛି। ବୀରେନ୍ଦ୍ର ଖୁରା ଆସିଷ୍ଟାଣ୍ଟ ଇଞ୍ଜିନିୟର PWD ରାୟଗଡ଼ାଙ୍କର ଘରେ ରେଡ୍ ଚାଲିଛି। ତାଙ୍କର ଶ୍ୱଶୁର ସଦାନନ୍ଦ ସୁନାନୀଙ୍କ ନାଁରେ ଅଭିଯୋଗ ହୋଇଛି ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଏଇ ନୂଆପଡ଼ାରେ ବି ରେଟ୍ ଚାଲିଛି। ସେହି ସମ୍ବନ୍ଧରେ ଏଇଠି ତାଙ୍କର କିଛି ସମ୍ପତ୍ତି ଥାଇପାରିବ ବୋଲି ମଧ୍ୟ ଏଇଠି ମଧ୍ୟ ତାଙ୍କର ରେଟ୍ ଚାଲିଛି ଆଉ ରେଟ୍ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ସୁଦ୍ଧା ଆକଳନ ହେଇନି, ଚାଲିଛି, ଜଷ୍ଟ ଚାଲିଛି, ଆରମ୍ଭ ହେଇଯିବ। ଏଇ ରିଲେଟେଡ୍ ଆମର 6 ଜାଗାରେ ରେଟ୍ ହେଉଛି, ତା ଭିତରୁ ରାୟଗଡ଼ା ଗୋଟିଏ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ରାୟଗଡ଼ାରୁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ଅଜୟ ରଥ। ଅଜୟ, ଆୟ ବହିର୍ଭୂତ ସମ୍ପତ୍ତି ତ କେଉଁଠି କେଉଁଠି ରହିଛି, ଯେଉଁଥିପାଇଁ କି ଭିଜିଲାନ୍ସ ପକ୍ଷରୁ ପାଖାପାଖି ରାଜ୍ୟର 6 ସ୍ଥାନରେ ଚଢ଼ାଉ ଏକକାଳୀନ କରାଯାଉଛି? ବଡ଼ କଥା, ଖରିଆ ରେଞ୍ଜର ସଦାନନ୍ଦ ସୁନାନୀଙ୍କ ଘରେ ରେଡ୍ ହୋଇଛି। ଠିକ୍ ତାଙ୍କୁ ଲିଙ୍କ୍ କରି ଯଦି କହିବା କି ତାଙ୍କ ଜ୍ୱାଇଁ ବୀରେନ୍ଦ୍ର ଖୁରା ତାଙ୍କ ଘରେ ମଧ୍ୟ ଏକକାଳୀନ ଚଢ଼ାଉ ଜାରି ରହିଛି। ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ବିଶ୍ମି, ନୂଆପଡ଼ା ଜିଲ୍ଲାର ଖରିଆ ରୋଡ୍ ରେଞ୍ଜର ଅଛନ୍ତି ସଦାନନ୍ଦ ସୁନାନୀ। ଯୋଉ ତାଙ୍କର ବର୍ତ୍ତମାନ ତାଙ୍କୁ କୌଣସି ମାନେ ଗୋଟେ ଇଲିଗେସନ୍ ଆସିକି ତାଙ୍କର ବର୍ତ୍ତମାନ ଭିଜିଲାନ୍ସ ଉପରେ ଚଢ଼ାଉ ଚାଲିଛି। ଓଡ଼ିଶାର 6 ସ୍ଥାନରେ ଗୋଟେ ହେଉଛି ଭବାନୀପାଟଣା, ଗୋଟିଏ ହେଉଛି ଖରିଆ ରୋଡ୍, ଆଉ ଗୋଟେ ହେଉଛି ଅନ୍ୟଟି ହେଉଛି ରାୟଗଡ଼ା। ରାୟଗଡ଼ାରେ ମଧ୍ୟ ତାଙ୍କ ଜ୍ୱାଇଁ ଅଛନ୍ତି, ବାଲାଜୀ ଟାୱାରରେ ତାଙ୍କ ଜ୍ୱାଇଁ ରହନ୍ତି, ସେ ଅଛନ୍ତି ବୀରେନ୍ଦ୍ର ଖରା PWD ଆସିଷ୍ଟାଣ୍ଟ ଇଞ୍ଜିନିୟର। ବର୍ତ୍ତମାନ ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ତ ରାୟଗଡ଼ାର ଟିମ୍ ଅନନ୍ତ ପ୍ରସାଦ ମଲ୍ଲିକ DSPଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ରେଡ୍ ଚାଲିଛି। ତ ବର୍ତ୍ତମାନ ସେ ଯାହା ସୂଚନା ଦେଉଥିଲେ ଆମକୁ, ଏବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସଠିକ୍ ଆକଳନ ହୋଇନଥିବା ସେ ସୂଚନା ଦେଉଥିଲେ ବିଷ୍ମି। ଅଜୟ, ପାଖାପାଖି କେତୋଟି ଟିମ୍ ଏଥିରେ ନିୟୋଜିତ ଅଛନ୍ତି? ରାୟଗଡ଼ାରେ 6 ଟିମ୍ 6 ସ୍ଥାନରେ ଚଢ଼ାଉ କରୁଥିବା ସୂଚନା ଦେଉଥିଲେ ଭିଜିଲାନ୍ସ DSP ଅନନ୍ତ ପ୍ରସାଦ ମଲ୍ଲିକ, କିନ୍ତୁ ଯୋଉ ତାଙ୍କେ ସଠିକ୍ ସୂଚନା ଦେଇଛନ୍ତି କେବଳ ଭବାନୀପାଟଣା, ଖରିଆ ରୋଡ୍, ରାୟଗଡ଼ା, ଅନ୍ୟ 3 ସ୍ଥାନର ସେ ସୂଚନା ଦେଇପାରୁନାହାନ୍ତି। କିନ୍ତୁ ସେ ଯାହା କହୁଥିଲେ ଆଜି ମାନେ ଗୋଟିଏ ସମୟରେ 6 ସ୍ଥାନରେ ରେଡ୍ ହେଉଥିବା ସୂଚନା ଦେଉଥିଲେ ଭିଜିଲାନ୍ସ DSP ଅନନ୍ତ ପ୍ରସାଦ ମଲ୍ଲିକ ବିଷ୍ମି। ନିହାତି ଭାବରେ ଅଜୟ, ଜାଣିବା ପାଇଁ ଚାହିଁବି ପାଖାପାଖି କେତେ ସମ୍ପତ୍ତି ରହିଥିବା କିଛି ଆକଳନ ହେଲାଣି କି? ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଯାହା ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା କୌଣସି ଆକଳନ ମାନେ ରେଡ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆକଳନ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆକଳନ ହୋଇନାହିଁ। ଆକଳନ ହେବା ପରେ ସେ ମାନେ ରେଡ୍ ସରିବା ପରେ ସମ୍ପୂର୍ଣ୍ଣ ସୂଚନା ଦେବା ପାଇଁ ମାନେ ସେ ପ୍ରକାଶ କରିଥିଲେ। ନିହାତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।